जय जगन्नाथ साଙ୍ଗମାନେ आज ମୁଁ ଯାଉଛି ପାରାଦୀପ ବିଶ୍ରାମ ପୂଜା ବୁଲିବା ପାଇଁ। ମୋ ବାହାଘର 7 ବର୍ଷ ପରେ ମୁଁ ଆଜି ଯାଉଛି ବିଶ୍ରାମ ପୂଜା ବୁଲିବା ପାଇଁ। କାହିଁକିନା ମୁଁ ଜଗତସିଂହପୁର ବାସିନ୍ଦା ହେଇ କେବେ ବି ପାରାଦୀପ ବିଶ୍ରାମ ପୂଜା ମୁଁ କେବେ ବି ଯାଇନି। ଚାଲନ୍ତୁ ଦେଖିବା ବିଶ୍ରାମ ପୂଜା ହେଲେ କ'ଣ ଅଟୋ ବାଙ୍କି ପାଖରେ ହେଇଛୁ କି ନାହିଁ। ଗାଡ଼ି ଏତେ ଭିଡ଼ ଯେ ଆମେ ଯିବୁ ବୋଲି ଏପର୍ଯ୍ୟନ୍ତ ହେଲେ ଯାଇନୁ। ଟ୍ରାଫିକ୍ରେ ସେମିତି ଠିଆ ହେଇଛୁ। କେତେବେଳେ ଟ୍ରାଫିକ୍ କ୍ଲିୟର୍ ହେବ ଆମେ ଯାଇ ପହଞ୍ଚିବୁ। 1.5 ଘଣ୍ଟା ପରେ ଟ୍ରାଫିକ୍ଟା କ୍ଲିୟର୍ ହେଲା। ଏବେ ଆମ ଗାଡ଼ିଟା ଛାଡ଼ିଲା। ଏବେ ଆମେ ପହଞ୍ଚିଲୁ ପାରାଦୀପ ଗେଟ୍ ପାଖରେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେତେ ପାରାଦୀପରେ ପହଞ୍ଚିଲୁ। ଏବେ ଆମେ ପାରାଦୀପ ପାଖରେ ବିଶ୍ରାମ ପୂଜା ପାଖରେ ପହଞ୍ଚିଗଲୁ। ଏଣ୍ଟ୍ରି ଗେଟ୍ ପାଖରେ ଦେଖିଲୁ କେତେ ସୁନ୍ଦର ସବୁ ଜିନିଷ ବିକ୍ରି ହେଉଛି। କାନଫୁଲ ବିକ୍ରି ହେଉଛି। ମୋର ତ ଇଚ୍ଛା ଅଛି ସବୁ ଜିନିଷ ନେଇଯିବା ପାଇଁ। ଆଗ ମୁଁ ଏତେ କଷ୍ଟରେ ଆସିଛି ମାନେ ବିଶ୍ୱନାଥ ଠାକୁରଙ୍କୁ ଦେଖି ସାରେ ତାପରେ ଯାଇକି ଯାହା କିଣିବା କଥା କିଣିବି। ମୋ ଇଚ୍ଛା ତ ହେଉଛି ସବୁ ଜିନିଷ କିଣା ପାଇଁ ହେଲେ କ'ଣ କରିବା। ଆଗ ଠାକୁରଙ୍କୁ ଦେଖି ସାରେ ତାପରେ ଜଗନ୍ନାଥ ଦର୍ଶନ କରିକି ଆସିବି। जय बाबा विश्व बाबा अपन कोटि कोटि प्रणाम। साଙ୍ଗମାନେ ମୋ ଭିଡ଼ିଓଟା कंटिन्यू कर देखते लास्ट पर्यंत। आपण मानक भी बहुत एंजॉय लगे, बहुत ही भल लगे।
ବର୍ଷା ଆସୁନଥିଲା, ଏଇ ବର୍ଷା ଆସିଲା ମୁଁ ସାପ ଦେଖିଲି। ଦେଖେ ତ ରାକ୍ଷସଟା କେମିତି ପିଲାଟାକୁ ଧରିକି ସେପଟକୁ ପଳଉଛନ୍ତି। ଯଦି କୋଉ ଛୁଆ ଫୋନ୍ ଦେଖିବେ ଏମିତି ଅବସ୍ଥା ହିଁ ହେବ ଛୁଆମାନେ।